କାଳିଆ ରଥରେ ସଜେଇ ହେବ ଗୁରୁଜଙ୍ଗର ସୋଲଫୁଲ। ମହାପ୍ରଭୁଙ୍କ କାମ ନୀତିନିଷ୍ଠା ନ ରହିଲେ ମିଳେ ନାହିଁ। ଅକ୍ଷୟ ତୃତୀୟା ଠାରୁ ଯେପରି ଚାଷ ଓ ରଥ ଅନୁକୂଳ ହୁଏ ଠିକ୍ ସେହିପରି ଗୁରୁଜଙ୍ଗର ଭୋଇ ପରିବାର ଆରମ୍ଭ କରିଥାନ୍ତି ସୋଲଫୁଲ ଅନୁକୂଳ। ଛୁରୀ କାତି ପୂଜା କରି ଏହି ସୋଲଫୁଲ ପ୍ରସ୍ତୁତ କରିଥାନ୍ତି। ଘର ଲିପାପୋଛା କରି ନିରାମିଷ ଭୋଜନ କରି ଏହି କାମରେ ଲାଗି ପଡ଼ନ୍ତି ପୁରା ପରିବାର। ଆମ ବାପ ଜେଜେବାପ ମାନେ ପ୍ରଥମେ ଗ୍ରାମର ଧବଳେଶ୍ୱର ମହାଦେବଙ୍କୁ ଆଗେ ଯେଉଁ ପଞ୍ଚୁଦୋଳ ହୁଏ ସେ ପଞ୍ଚୁଦୋଳକୁ ଆମର ଚଉଦୋଳ ସଜାସଜି କରିବା ପାଇଁ ଆମ ବାପ ଜେଜେବାପ ମାନେ କରନ୍ତି। ତାହାପରେ ଧୀରେ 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 ଆମେ ଜଗନ୍ନାଥଙ୍କର ସେବା କରିବା ପାଇଁ ସୁଯୋଗ ମିଳିଲା। ଘର ସମସ୍ତ କାମ ସାରିକି ସପରିବାର ମିଶିକି ଏ କାମ କରୁ। ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆମକୁ ଏ କାମ କରିବାକୁ ଭଲ ଲାଗେ ଏବଂ ଖୁସି ମଧ୍ୟ ଲାଗେ। ସେ ଖୁସି ଲାଗିବା ହେତୁ ଆମେ ମାନେ ସମସ୍ତେ ପରିବାର ମିଶିକି ଘର କାମ ଯେତେବେଳେ ସରିଯାଏ ଆସିକି ତାଙ୍କମାନଙ୍କ ସହିତ ମିଶିକି କରୁ। ଆମକୁ କରିବା ଦ୍ୱାରା ବହୁତ ଆନନ୍ଦ ବହୁତ ଖୁସି ମଧ୍ୟ ଲାଗେ। ଫୁଲ ପ୍ରସ୍ତୁତିରେ ବ୍ୟବହୃତ ସୋଲକୁ କାର୍ତ୍ତିକ ମାସରୁ ନଈ ପୋଖରୀ ଗାଡ଼ିଆରୁ ସଂଗ୍ରହ କରିଥାନ୍ତି। ରାଜକିଶୋର ଓ ବୀରକିଶୋରକୁ 2004ରୁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଥିଲେ। ସେବେଠାରୁ ନେତ୍ର ଉତ୍ସବ ଦିନ ପୁରୀ ଯାଇ ତିନି ରଥରେ ଲଗାଇଥାନ୍ତି ସୋଲଫୁଲ। ମହାପ୍ରଭୁଙ୍କ ସେବା ପାଉଥିବାରୁ ଭାଗ୍ୟବାନ ମଣୁଛନ୍ତି ଏହି ଭୋଇ ପରିବାର। ହାତ ପାଦ ଚାଲୁଥିବା ପର୍ଯ୍ୟନ୍ତ ଏହିପରି ସେବା କରିବେ ବୋଲି କହିଛନ୍ତି ପୁରା ପରିବାର। ସୋଲ ସଂଗ୍ରହ କରୁ ଆମେ କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରୁ। କାର୍ତ୍ତିକ ମାସ ସୋଲ ସଂଗ୍ରହ କରି ଖରା କାକରରେ ତାକୁ ଶୁଖାଇ ପ୍ରଭୁଙ୍କର ଯେବେ ରଥ କାମ ଆରମ୍ଭ ହୁଏ ସେହିଦିନଠାରେ ଅକତିଟାରେ ଆମ ଏବେ ପ୍ରଭୁଙ୍କର ରଥ କାମ ଆରମ୍ଭ ହୁଏ ସେହିଦିନରେ ଆମ ଘରେ ଛୁରୀ ପୂଜାପୂଜି କରିକିରି ଆମେ ଫୁଲ କାମ ଆରମ୍ଭ କରୁ। ଆରମ୍ଭ କରିବା ପରେ ତାରି ଭିତରେ ଆମର ଯେଉଁ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ କିନ୍ତୁ ଆମେ ପ୍ରଭୁଙ୍କର ଯେତେ କାମ ମାନେ ହେଉଛି ଆମେ କେବେ କେଉଁଠି ଅଟକିନି ସେମିତି କାମ ଚାଲିଛି। ନିଶ୍ଚୟ ଭାବରେ ଜଗନ୍ନାଥଙ୍କର କୃପା ଏବଂ ଆଶୀର୍ବାଦ ନ ମିଳିଲେ ତାଙ୍କର ଯେଉଁ କାମ କରିବା ବା ଯେଉଁ ତାଙ୍କର ସେବା କରିବାର ସୁଯୋଗ ମିଳିନଥାଏ। ତେଣୁ ରାଜକିଶୋର ଏବଂ ବୀରକିଶୋରଙ୍କ ପରିବାରକୁ ମିଳିଥିବାରୁ ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଖୋର୍ଦ୍ଧା ବା ଗୁରୁଜଙ୍ଗର ଲୋକମାନଙ୍କ ମଧ୍ୟ ଆନନ୍ଦ ଏବଂ ଉତ୍ସାହ ମଧ୍ୟ ରହିଛି କାରଣ ଏଙ୍କର ହାତ ତିଆରି ଫୁଲ ଜଗନ୍ନାଥଙ୍କ ରଥରେ ଲାଗିବ ଖୋର୍ଦ୍ଧା ଗୁରୁଜଙ୍ଗରୁ। କ୍ୟାମେରାମ୍ୟାନ୍ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।